ଏମିତି ଭଜା ଟିକେ ମିଳିଗଲେ ନା, ପଖାଳ କେତେବେଳେ ସରିଯିବ ଜମା ବି ଜଣାପଡ଼ିବନି। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାହ୍ନୁ କଞ୍ଚା କଦଳୀ 2ଟା ଆଣିଥିଲା। ମୁଁ ଗୋଟେ କଦଳୀକୁ ଆଗଥର ଭାଜି ଦେଇଥିଲି ଏମିତି ଲଙ୍କା ଆଉ ଜିରା ଗୁଣ୍ଡ ଦେଇକି, ବହୁତ ହିଁ ବଢ଼ିଆ ଲାଗିଥିଲା। ମୁଁ ଆଗରୁ ଭାଜେ, କିନ୍ତୁ ଏତେ ବି ଭଲ ଲାଗେନି। ସେଦିନ ଏଇଭଳି ଭାବରେ ଭାଜିଲି ତ ବହୁତ ହି ଭଲ ଲାଗିଥିଲା। ସେଥିପାଇଁ ଭାବିଲି ମୁଁ ଯାଉଛି ଆଜି ଟିକେ ଭାଜିଦେବି। କଦଳୀକୁ ପ୍ରଥମେ ତ ଭଲ ଭାବରେ ଚୋପା ଛଡ଼େଇ ଦେଇଥିଲି। ତାପରେ ତା'ର ମଝିରୁ ଦିଫାଳ କରିଦେଇଥିଲି କଦଳୀକୁ। ତାପରେ ପୁରା ପତଲା ପତଲା କରିକି କାଟି ଦେଇଥିଲି। ତାପରେ ତା ସାଙ୍ଗକୁ ମଧ୍ୟ ଆଳୁକୁ ବି ମଧ୍ୟ ପତଲା ପତଲା ଟିକେ କାଟି ଦେଇଥିଲି, ତ ଆଳୁ ବି ଟିକେ ଜଲ୍ଦି ସିଝିଯିବା ପାଇଁ। ଏବେ ତ ସାଙ୍ଗମାନେ ଜାଣିଥିବେ ଗ୍ୟାସ୍ରେ ଯେଉଁ ଭଳିଆ ସମସ୍ୟା, ସେଥିପାଇଁ ଜଗି ରଖି ଚଳିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ସବୁକୁ ପୁରା ପତଲା ପତଲା କାଟିଥିଲି, ଯେମିତି ଜଲ୍ଦି ସିଝିଯିବ। ପ୍ରଥମେ ମୁଁ କଡ଼େଇରେ ଆଳୁକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ ଆଉ ଯେତିକି ପାଣି ଦରକାର ସିଝିବା ପାଇଁ, ସେଇ ଅନୁସାରେ ପାଣି ଦେଇ ଦେଇକି ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେଇଥିଲି। ତାପରେ ଫୁଟିଗଲା ପରେ ଆଳୁ ଆଳୁ ଟିକେ ଦର ସିଝା ହେଇଗଲା ପରେ ସେଥିରେ ଯେଉଁ କାଟିକି ରଖିଥିଲି କଦଳୀ, ତାକୁ ଦେଇକି ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେଇଥିଲି। ତାପରେ କିଛି ସମୟ ପରେ କଦଳୀ ଆଳୁ ମୋର ଭଲ ଭାବରେ ସିଝି ଯାଇଥିଲା। ତାପରେ ତାକୁ କାଢ଼ି ଦେଇକି କଡ଼େଇକୁ ଧୋଇ ପକାଇକି ସେଥିରେ ପକାଇ ଦେଇଥିଲି ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ର। ତେଜପତ୍ର ପକାଇକି ଭାଜିବା ଦ୍ୱାରା ନା ବହୁତ ହିଁ ବଢ଼ିଆ ବାସ୍ନା ଆସେ। ତାପରେ ସେଥିରେ ଦେଇ ଦେଇଥିଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ କାଟିକି ରଖିଥିଲି ସରୁ ସରୁ କରି ଟିକେ ଅଧିକ ପିଆଜ ଦେଇ ଦେଇଥିଲି। ମାନେ ପିଆଜଟା ଟିକେ ଏମିତି ଭଜାରେ ଅଧିକ ଟିକେ ଭଜି ପକାଇଲେ ନା ବହୁତ ହି ବଢ଼ିଆ ଲାଗେ। ପିଆଜ ମୋର ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ କଦଳୀ ଆଳୁକୁ ଦେଇକି ଏପଟ ସେପଟ କରିକି ଭାଜି ଦେଇଥିଲି। ତାପରେ ଅଳ୍ପ ଟିକେ ଖଣ୍ଡ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଯେହେତୁ ମୋ ଝିଅ ଖାଇବ, ସିଏ ତ ଛୋଟ ପିଲାଟା, ରାଗ ଖାଇପାରିବ ନା। ତାପରେ ଏମିତିରେ ମୋ ବାପା ବି ଟିକେ ରାଗ ଖାଉନାହାନ୍ତି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏପଟ ସେପଟ କରି ଗୋଳେଇ ଦେଇଥିଲି। ଆପଣମାନେ ଚାହିଁଲେ ଆପଣମାନଙ୍କ ରାଗ ହିସାବରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତାପରେ ପକାଇ ଦେଇଥିଲି ବେଶୀ କରିକି ଟିକେ ଜିରା ଗୁଣ୍ଡ। ଯେହେତୁ ଲଙ୍କା ଗୁଣ୍ଡ ଟିକେ କମ୍ ପକାଇଥିଲି, ସେଥିପାଇଁ ଅଧିକ ଟିକେ କରିକି ଟିକେ ଜିରା ଗୁଣ୍ଡ ପକାଇଦେଲି। ପକାଇ ଦେଇକି ଏପଟ ସେପଟ କରିକି ଭାଜି ଦେଲା ପରେ ତାପରେ ପ୍ରସ୍ତୁତ ହେଇଗଲା ଆମର ପଖାଳ ପାଇଁ ଆଳୁ କଦଳୀ ଲଙ୍କା ଜିରା ଗୁଣ୍ଡ ଦିଆ ଭଜା। ଏ ଖରା ଗରମ ତ ମସଲା ମସଲି ଖାଇବା ପାଇଁ ମଧ୍ୟ ଇଚ୍ଛା ବି ହୁଏ ନାହିଁ, ଆଉ ଅଧିକ ଟାଇମ୍ ମଧ୍ୟ ରୋଷେଇ କରିବା ପାଇଁ ଇଚ୍ଛା ହୁଏ ନାହିଁ। ଏମିତି ବନାନ୍ତୁ ଆଉ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।